ଏଠାରେ ରଙ୍ଗ କହୁଛି କଥା ଆଉ ତୁଳି ଦେଉଛି ଜୀବନଦାନ। ରଙ୍ଗ ତୁଳି ଆଉ କାଗଜର ସମାହାରରେ ଜୀବନ୍ତ ହେଉଛି କୃତ୍ରିମ ଚିତ୍ର, ଆଉ କୃତ୍ରିମ ଚିତ୍ରକୁ ଜୀବନ୍ତ କରାଉଥିବା ଏହି ବିନ୍ଧାଣୀ ଜଣକ ହେଉଛନ୍ତି ରାଉରକେଲା ସହରର ଅଷ୍ଟମ ଶ୍ରେଣୀର ଛାତ୍ର ସୌମ୍ୟ ରଞ୍ଜନ ବିଷୋଇ। ଦେଖନ୍ତୁ କାନ୍ଥରେ କିଭଳି ଲାଗିଛି ଭଳି କି ଭଳି ଚିତ୍ର, ସିନେରୀ ଖେଳାଳି ସେଲିବ୍ରିଟିମାନଙ୍କ ସାଙ୍ଗକୁ ମହାପୁରୁଷଙ୍କ ଚିତ୍ର କିଭଳି ଝଲସି ଉଠୁଛି। କିନ୍ତୁ ସଠିକ୍ ଭିତ୍ତିଭୂମି ଅଭାବ ଥିବାରୁ ପ୍ରକାଶ ହୋଇପାରୁନାହିଁ ସୌମ୍ୟ ରଞ୍ଜନଙ୍କ ପ୍ରତିଭା। ଖୁସି ତ ବହୁତ ଅଛି କିନ୍ତୁ ତାକୁ ଅପରଚୁନିଟି ମିଳୁନି, ଆଉ ଏଇଠି ଆମ ରାଉରକେଲା କହିଦିଅନ୍ତୁ ଓଡ଼ିଶା କହିଦିଅନ୍ତୁ କୌଣସି ମାନେ ଏତେ ସ୍କୋପ୍ ନାହିଁ। ଛୋଟବେଳୁ ବୋଧେ 5-6 ବର୍ଷରୁ ସେ ତ ଧୀରେ ଧୀରେ ଆମେ କିଛି କରୁନୁ, ସେ ସବୁ ଗଡ଼୍ ଗିଫ୍ଟେଡ୍ ତାଙ୍କର ହିଁ, ଆମେ କିଛି ଇଏ କରୁନୁ, ଯାହା ଖାଲି ହାଲକା ସପୋର୍ଟ ଯାହା ଆମର, ନହେଲେ ସବୁ ନିଜେ ଥ୍ରୁ କରୁଛନ୍ତି। ଆଉ ସେ ଟିକେ ଲୋକମାନଙ୍କ ସାଙ୍ଗରେ ମିଶିବା ତାଙ୍କର ଟିକେ କମ୍, କାରଣ ନିଜେ ନିଜର ଆର୍ଟ ଭିତରେ ହିଁ ସେ ରହନ୍ତି, ତ ତାଙ୍କର ବେଶୀ ମିଶାମିଶି ବି ନାହିଁ, ତ ଏତେ ଜଣା ନଥିଲା। ସେ ନିଜେ ଡ୍ରଇଂ କରୁଥିଲେ ନିଜ କଲେକ୍ସନ୍ ପାଇଁ, ନିଜେ କରୁଥିଲେ, ଯିଏ ରିଲେଟିଭ୍ ମାନେ ଆସନ୍ତି ଆପ୍ରିସିଏଟ୍ କରନ୍ତି। ପିଲାଟି ଦିନରୁ ଡ୍ରାଇଭିଂ କରିବା ପାଇଁ ସୌମ୍ୟଙ୍କ ଭିତରେ ରହିଥିଲା ପ୍ରଚୁର ଇଚ୍ଛା। ଯେତେବେଳେ ଖାଲି ସମୟ ପାଉଥିଲେ ସେତେବେଳେ ନିଜେ ନିଜେ କୌଣସି ପ୍ରକାରର ଚିତ୍ର ଅଙ୍କନ କରୁଥିଲେ। ନିଜର ଗୋଟିଏ ଛୋଟିଆ ରୁମ୍ କରି ସେହି ଘର ଭିତରେ ଚିତ୍ର ଆଙ୍କୁଥିଲେ ସୌମ୍ୟ। ନିଜ ସାଧନା ବଳରେ ଆଜି ଛୋଟ ବୟସରେ ଖୁବ୍ ଆକର୍ଷଣୀୟ ଓ ମଧୁର ଚିତ୍ର ତିଆରି କରିପାରୁଛନ୍ତି ସୌମ୍ୟ ରଞ୍ଜନ। ଆର୍ଟ କଲେ ଆର୍ଟର ମାନେ ବହୁତ ମାନେ ଦେଖିଛି, ଆର୍ଟ ପାଇଁ ପେସେନ୍ସ ଦରକାର, ପେସେନ୍ସ। ବହୁତ ଲୋକ ଥାଆନ୍ତି କି ଆର୍ଟ କରନ୍ତି ତାପରେ ଭାବନ୍ତି କି ଏଥିରେ କିଛି ନାହିଁ ତ ଛାଡ଼ନ୍ତି, ମୁଁ ବି ଛାଡ଼ିଦେଇଥାନ୍ତି, ବଟ୍ ଦେଖିଲି ଯେ ନା ଏଥିରେ କିଛି ନା କିଛିର ଭ୍ୟାଲ୍ୟୁ ଅଛି, ନହେଲେ ଲୋକ ଏଇଟା କାହିଁକି ନିଅନ୍ତେ, ଏବେ ବି ଲୋକ ଗୁଡ଼ା ଅଛନ୍ତି ତ କାହିଁକି ଆର୍ଟକୁ ଏତେ ଇଏ କରୁଛନ୍ତି, କିଛି ନା କିଛି ଅଛି ତା'ର ଭ୍ୟାଲ୍ୟୁ। କିନ୍ତୁ ଆକ୍ଚୁଆଲି ହେଉଛି କି ଆମ ଓଡ଼ିଶାରେ ଏତେ ତ ଆର୍ଟକୁ ନେଇକି ମାନେ ଏତେ ଇଏ ନାହିଁ, କିନ୍ତୁ ବାହାରେ ଆର ବହୁତ ଭ୍ୟାଲ୍ୟୁ ଅଛି, ସେଟା ଜାଣିବା ପାଇଁ ଲୋକ ମେ ବି ଭୁଲ ଥାଇପାରନ୍ତି, ବଟ୍ ତାକୁ ଜାଣିବା ପାଇଁ ଟିକେ ପେସେନ୍ସ ଦରକାର। କେବଳ ଚିତ୍ର ନୁହେଁ, 3D ରଙ୍ଗୋଲି ମଧ୍ୟ ତିଆରି କରନ୍ତି। ସେହି 3D ରଙ୍ଗୋଲି ମଧ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଜଣେ ମଣିଷକୁ ପୁରାପୁରି ଭାବେ ନିଜ ଚିତ୍ରରେ ଆଙ୍କି ଦେଉଛନ୍ତି ସୌମ୍ୟ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଯେପରି ବଣମଲ୍ଲି ବଣରେ ଫୁଟି ବଣରେ ଝାଉଁଳି ପଡ଼େ, ସେହିପରି ରାଉରକେଲା ସହରର ଏହି ବାଳକ ପାଖରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ତାହାକୁ ଲୋକଲୋଚନକୁ ଆସିବାକୁ ବାଧକ ସାଜିଛି ଭିତ୍ତିଭୂମି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।